ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ମୁଁ ଛାତ ଉପରେ ଅଛି। ଆଉ ଦେଖିବେ, ମୁଁ କିଛି ଗଛ ଲଗେଇଛି ଛାତ ଉପରେ। ବିଶେଷ କରି ବାଇଗଣ ଗଛ ଲଗେଇଛି ବା ତା ସହିତ କିଛି କୋବି ଗଛ ଲାଗିଛି। କୋବି ମଧ୍ୟ ହେଇଛି, ବାଇଗଣ ହେଇଛି। ଆଜି କିଛି ବାଇଗଣ ତୋଳା ହେବ। ଆଉ ନିଜେ କରିକି ଖାଇବାରେ ଟିକେ ଯେଉଁ ମଜା, ଯାହା ବି ଫଳ ହଉ, ଟିକେ ସିଏ ଅଲଗା ନିଆରା ଅଛି। ଦେଖନ୍ତୁ, ଏ ବାଇଗଣ ଗଛ ଗୁଡ଼ିକ କେମିତି ହେଇଛି। ଆଉ ବାଇଗଣ ମଧ୍ୟ ହେଇଛି। ଦେଖନ୍ତୁ, କିଛି ସଂଖ୍ୟାରେ ବାଇଗଣ ହେଇଛି। ତାକୁ ଆଜି ତୋଳା ହେବ। ବଡ଼ ବଡ଼ ହେଇଗଲାଣି। ଏସବୁ ଏମିତି ଲଗା ହେଇଛି, ତାକୁ ଧାଡ଼ି କରି ଲଗା ହେଇଛି। ଏଠି ମାଟି ଦିଆ ହେଇକି ଆଉ ଲଗା ହେଇଛି। ଆଉ ଇଏ ମଧ୍ୟ ଗୋଟେ କୋବି ଗୋଟେ ହେଇଛି। ତ ଦେଖିବା, ଆଜି ଯଦି ତୋଳିଦେବା। ଦେଖନ୍ତୁ, ଇଏ କୁଣ୍ଡରେ ମଧ୍ୟ ଗୋଟେ କୋବି ହେଇଛି। ଆଉ ଦେଖାଉଛି ଆପଣଙ୍କୁ, ଏଠି ମଧ୍ୟ ହେଇଛି। ଏଠି ମଧ୍ୟ ଛୋଟ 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 ହେଇଛି ଗୋଟେ। ଆଉ ଏଗୁଡ଼ିକ ମଧ୍ୟ ବାଇଗଣ ଗଛ ହେଇଛି। ଦେଖନ୍ତୁ, ନିଜେ ସବୁ ନିଜ ପ୍ରଚେଷ୍ଟାରେ ମୁଁ କରିଛି। ଆଉ ବିନା ସାରରେ, କୌଣସି ପ୍ରକାର ଦିଆହେଇନି ଖତ ସାର ସବୁ। ଆଉ ଖତ ନିଜେ ଖତ ପୁରା କମ୍ପୋଷ୍ଟ ସାହାଯ୍ୟରେ, ଗାଈ ଗୋବର ଯେଉଁ ଖତ, ସେଇ ପଚାସଢ଼ା ପତ୍ର ଯେଉଁ ଖତ ହୁଏ, ସେଇ ଖତ ହିଁ ତାକୁ ଦେଇଛି। ଆଉ ମୁଁ ବାହାର ଖତ, ଏଇ ଯେଉଁ କିଣା ମାନେ ରାସାୟନିକ ସାର କୌଣସି ପ୍ରକାର ପ୍ରୟୋଗ କରି ନାହିଁ। ଦେଖନ୍ତୁ, ଏସବୁ ଗୋଟେ ଡ୍ରାଗନ୍ ଗଛ ଦେଖନ୍ତୁ ଲଗେଇଛି ମୁଁ। ଛୋଟ ହେଇଥିଲା ତାକୁ ଆଣିଥିଲି, କିନ୍ତୁ ସେ ବଡ଼ ହେଇଗଲାଣି ଟିକେ। ଆଉ ଏଇଟା ଗୋଟେ ଫୁଲ ଗଛ ଅଛି। ଆଉ ଏଇଟା ମରିଗଲାଣି କଲରା ଗଛ। କଲରା ବହୁତ ହେଇଥିଲା, ବହୁତ ସଂଖ୍ୟାରେ କଲରା ହେଇଥିଲା। ପୁରା 10-12 କେଜି ଖଣ୍ଡେ ମୁଁ କଲରା ଖାଇଛି ଏଠି। ବହୁତ ସଂଖ୍ୟାରେ କଲରା। ତାପରେ ଲଗେଇବା, ଦେଖିବା, ବୋଇତାଳୁ ଫୋଇତାଳୁ କି କ'ଣ ଲଗେଇବା, ଗଛ ଲଗା ହେବା। ବାଇଗଣ କିଛି ତୋଳିଦେବା, ଦେଖିବା। ଗୋଟେ ହେଇଗଲା। ଏଠି ଗୋଟେ ମଧ୍ୟ ବାଇଗଣ ଅଛି। ଏଠି ଆଉ ଗୋଟେ, ଇଏ ମଧ୍ୟ ବଡ଼ ହେଇଗଲାଣି। ୟାକୁ ମଧ୍ୟ ଦେବା। ଇଏ ଗୋଟେ ମଧ୍ୟ ଅଛି, ହେଇଗଲାଣି। ଗୋଟେ କୁଣ୍ଡରେ ଗୋଟେ ହେଇଯାଇଛି ବାଇଗଣ, ତାକୁ ନେଇଯିବା। ଏଠି ମଧ୍ୟ ଗୋଟେ ଅଛି, ଏଟାକୁ ନେଇଯିବା। କୋବିଟା ଆଜି ତୋଳିଦେବା। କୋବିଟା ବାଇଗଣଟା ବଡ଼ ହେଇଗଲାଣି, ଟିକେ ପୋକ ଲାଗିଯାଇପାରେ ଆଗକୁ, ତାକୁ ତୋଳିଦେବା। ଦେଖନ୍ତୁ, ଏତିକି ବାଇଗଣ ଆସିଲା ଏବଂ କୋବିଟିଏ। ଆଉ ଇଏ ଗଲା ଛାତ ଉପର କଥା। ତଳେ ମଧ୍ୟ ବାଇଗଣ ଗଛ କିଛି ଲଗେଇଛି, କୁନ୍ଦୁରି ଗଛ ଗୋଟେ ଅଛି। ଆଉ ମୋତେ ଟିକେ ନ୍ୟାଚୁରାଲ୍ ପରିବେଶ ବା ମୁଁ ନିଜେ ଚାଷ କରିକି ବା ନିଜେ ଲଗେଇକି ଖାଇବାରେ ମୋତେ ଟିକେ ଭଲ ଲାଗେ। ଏବେ ନୁହେଁ, ମୁଁ ଆଗରୁ ମଧ୍ୟ ଯାହା ବି ଲଗେଇଦେଲେ ମୋ ହାତରେ ସେଇଟା ବଢ଼ିଯାଏ, ମାନେ ଭଲ ହୁଏ, ତାକୁ ଯତ୍ନ ନିଏ। ଏବେ ନୁହେଁ, ମୁଁ ଆଗରୁ ମଧ୍ୟ ଯାହା ବି ଲଗେଇଦେଲେ ମୋ ହାତରେ ସେଇଟା ବଢ଼ିଯାଏ, ମାନେ ଭଲ ହୁଏ, ତାକୁ ଯତ୍ନ ନିଏ। ଆଉ ଯତ୍ନ ନେଲେ କୌଣସି ଗଛ ହେବନି ନା। ଆଉ ତାକୁ କୋଡ଼ିବା, ଇଏ କରିବା, ଘାସ ବାଛିବା ଠୁ ଆରମ୍ଭ କରିକି ପାଣି ଦେବା, ସବୁ ନିଜେ କରିବାକୁ ପଡ଼ୁଛି। ଆଉ ଘର ଲୋକଙ୍କ ମଧ୍ୟ ସାହାଯ୍ୟ ଅଛି। ଯାହା ହଉ, ଚାଲୁ, ଦେଖିବା କେତେ ଦିନ ପର୍ଯ୍ୟନ୍ତ ଚାଲୁଛି।